ହଁ, ଆଜି ଆମେ ଦିନ 2:15 ଗୋଟେ FIR ପାଇଥିଲୁ ଆମର ଷଠିଆ ବେହେରା ବୋଲି ଆମ ଗୁଫା ସାହି ପୁରୀର, ତାଙ୍କ ପୁଅ ଠାରୁ କାଲି ସନ୍ଧ୍ୟାବେଳେ ଦୁଇଜଣ ଲଭର୍ସ, ପୁଅ ଆଉ ଝିଅ, ତାଙ୍କର ଏଜ୍ ଗ୍ରୁପ 20-22 ଭିତରେ, ସେମାନେ ତାଙ୍କ ପୁଅକୁ ଆସି କହିଲେ କି ସେ ଝିଅ ଅଭିନୟ କରି ଯେ ଟିକେ ଫୋନ୍ଟା ବାବୁ ଦିଅ, ମୁଁ ଘରକୁ କଥା ହେବି, ମୁଁ ଗୋଟେ ଅସୁବିଧାରେ ପଡ଼ିଛି, ଆମ ପାଖରେ ଫୋନ୍ ନାହିଁ। ସେ ପିଲା ଯେତେବେଳେ ତାଙ୍କୁ ଫୋନ୍ଟି ଦେଇଛି, ଦୟା କଲା ଇଏ ଝିଅ ପିଲାଟା, ଆଉ ଫୋନ୍ ଦେଇଛି କଥା ହେବା ପାଇଁ, ସେ ପିଲାର ଅନ୍ୟମନସ୍କ ଦେଖି ଫୋନ୍ଟିକୁ ଛଡ଼େଇ ଦେଇ ମାନେ ପଲ୍ସର୍ରେ ପଳେଇ ଯାଇଥିଲେ। ତା'ପରେ ସେମାନେ ତାଙ୍କୁ ବହୁତ ଫଲୋ କରିଥିଲେ, ଖୋଜାଖୋଜି କରିଥିଲେ ପୁରୀ ସହରରେ, ପାଇନଥିଲେ। ଆଜି ଆସିକି ରିପୋର୍ଟ ଦେଲେ। ରିପୋର୍ଟ ଦେଲା ପରେ ଆମେ ଯେତେବେଳେ କେସ୍ ଅନୁସନ୍ଧାନ କଲୁ, ଗୋଟେ ଇନଫର୍ମେସନ୍ ପାଇଲୁ କି ସେମାନେ ମଶାଣୀ ଚଣ୍ଡୀ ଛକ ପାଖରେ ସେ ସ୍ନାଚିଂ ମୋବାଇଲ୍ ଫୋନ୍କୁ କାହାକୁ ଚୋରାରେ ବିକିବା କରିବା ପାଇଁ ଯୋଗାଯୋଗ କରୁଥିଲେ। ଏବଂ ଆମର ସ୍ପାଇସ୍ ଖବର ଦେଲେ ଯେ ଯେଉଁ ପ୍ରକାର ପଲ୍ସର୍ ଗାଡ଼ିରେ ସେମାନେ କାଲି ସ୍ନାଚିଂ କରିଥିଲେ ଏବଂ ଯେଉଁ ପ୍ରକାର ତାଙ୍କର ବଡି ଡିଆର୍ ଆପିଆରାନ୍ସ ଥିଲା, ତେଣୁ ଆମେ ଇମିଡ଼ିଏଟଲି ଲେଡ଼ି ଷ୍ଟାଫ୍ ନେଇ ଗଲୁ, ସେମାନଙ୍କୁ ଆପ୍ରିହେଣ୍ଡ କଲୁ, ଆଉ ସେମାନେ ବି କନଫେସ୍ କଲେ। ସେମାନେ ଏମିତି ଅଭିନୟ କରି ଯେଉଁମାନେ ସ୍କୁଲ ଷ୍ଟୁଡେଣ୍ଟ କି କଲେଜ ଷ୍ଟୁଡେଣ୍ଟ, ସେମାନଙ୍କର ସରଳତାର ସୁଯୋଗ ନେଇ ମୋବାଇଲରେ କଥା ହେବା ପାଇଁ କହି ତାଙ୍କ ଠାରୁ ସ୍ନାଚିଂ କରିକି ନେଇ ପଳା। ତାଙ୍କଠୁ ଆଜି ଆମେ 2 ମୋବାଇଲ ଫୋନ୍ ସିଜ୍ କରିଛୁ, ଆଉ ସେମାନେ ଯେଉଁ ବ୍ୟବହାର କରୁଥିବା ପଲ୍ସର ମଟରସାଇକେଲଟି ବି ଜବତ କରାଯାଇଛି। ପୁଅର ଘର ଆମର ପୁରୀରେ ତ୍ରିଦେବନଗର, ଆଉ ଝିଅର ଘର ପିପିଲି, ଆଉ ପୁରୀ ଟାଉନସିପ୍ ଏରିଆରେ କରନ୍ତି, ଆଉ ବାହାରେ ବି କରନ୍ତି ବୋଲି ମାନିଛନ୍ତି। ହଁ, ଆଗରୁ ସେମାନେ ପୁରୀ ଟାଉନ୍ ଥାନାରେ ସେ ଝିଅ ନାଁରେ ଗୋଟେ ରବରି କେସ୍ ରହିଥିଲା, ଆଉ ସେ ପୁଅ ନାଁରେ ପୁରୀ ଟାଉନ୍ ଥାନାରେ ଗୋଟେ ମିସ୍ଲାନିୟସ୍ କେସ୍, ଗୋଟେ ଓପିଜି ଆକ୍ଟରେ କେସ୍ ରହିଛି, ବାସରି ସାହି ଥାନାରେ ସେମାନଙ୍କ ନାଁରେ କୁରେକ୍ସ କେସ୍ ମଧ୍ୟ ରହିଛି।